ସାଇ ଗଲା କଷ୍ଟ କରିବାକୁ କି ପୂଜା କରିବାକୁ ଗାଡ଼ି ହେଲେ ସେ ଆଉ ଚାଲିକି ଯାଉନି ଟିକେ ଏଠି ମୁଁ ଜହ୍ନି ଆଉ ଆଳୁ କେମିତି ଛୋଟ ଛୋଟ କରି କାଟିକି ଭାଜିଛି ରସୁଣ ଛେଚିକି ଏଥିରେ ରସୁଣ ଛେଚା ମୁଁ ଦେଇଛି ପୋଡ଼ ପୋଡ଼ ଭଜାଟା ହେଇଯାଉ ଏବେ ଯାଉଛି ଶାଗ ବାଛିଦେବା ଯାଇ ତ ଯାଇଛି ଅଷ୍ଟପରି ପାଖକୁ ଭୋଗ ନେଇକି ସେ ଭିତରେ ଶାଗଟା ବାଛିକି ଥୋଇଦେବା ବୋଉ ଆସିଲେ ତା'ର ଧୋଇକି ଭାଜିବ ସକାଳୁ ସକାଳୁ ଭଜା କହିବା ମଞ୍ଜି ମିଳିଯାଇଛି ଖାଇବା ପାଇଁ ଆମେ ବହୁତ ଖାଉ ପାଲା ଫାଲା ଦେଖିବାକୁ ଗଲେ ପାଲା ହଉ ଅଷ୍ଟପରି ହଉ ଦେଖିବାକୁ ଗଲେ ଏଇସବୁ ଜିନିଷ ଆମେ ନେଇକି ଯାଉ ସାଙ୍ଗରେ ଖାଇବା ପାଇଁ ଭଜା ହେଇଯାଇଛି ଏବେ ତ ସବୁ ଆଗରୁ ବାଲିରେ ଭଜା ହଉଥିଲା ଏବେ ତ କଡ଼େଇରେ ଭାଜି ଦେଉଛନ୍ତି ଶାଗ ବଛା ସରିଗଲା ସାଇ ନେଇ ସାଇ ଚନ୍ଦନ ଲଗେଇଲୁ ତମେ ଲଗେଇଛ ଯଦି ତମର ତମର କେହି ଖାଇ ତ ଚନ୍ଦନ ମତେ ଦେଖ ତମର ଟିକେ ଦେଖେଇଲ ହେଇଛି ରେ ଭୋଗ ଖାଇଦିଅ ଏଇଟା ଭୋଗ ଅଛି ନାହିଁ କେମିତି କେତେ ଭୋଗ ଅଛି ନିମିକି ଲଡ଼ୁ ନଡ଼ିଆ ତମେ ନଡ଼ିଆ ତମ ପାଟିରେ ହେଉଛି ନା ତାକୁ କାଇଁ ଦେଉଛ ମାଉସୀ ଘର ବି ଅଛି ଫଟନା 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 ଖାଇବ ଯଦି ଫଟା ନ ଖାଇଲେ ଫଟାଅ ନା ଚିକେନକୁ ଦେବୁ ବା ଖାଇପାରିବନି ମୋଟା ନଡ଼ିଆଟା ବସେଇକି ବୁଢ଼ାଟା କିଛି କିଛି ଆସିବନି ଚକଲେଟ୍କୁ ସବୁ ମୁଁ କରିଦେବି ଗୋଡ଼ ଉପରେ ବା ପଡ଼ିବ ମାଲୋ ଦେଖୁନାହିଁ ହଉଛି ସେ ପିଲା ଛାଡ଼ ନା ତାଙ୍କର ନିରୁ ହେଇ ନିରୁ ଭାଇ ରାଗିକି ମାରି ପକେଇବ ନା ତତେ ତୁ ଏଇଠି ବସ ହଁ ଚଲେଇବୁ ହଁ ଧାନ ବାଛିଦେ ତାକୁ ଦେଖେଇଦେ ଧାନ ସେ ଖୁଣ୍ଟି ଦେବ ଗୋଟେ ଦୁଇଟା ପଳେଇ ଆସିବ ହେଇ ତଳେ ପକେଇ ପ୍ୟାଣ୍ଟ କୁ ଟେକି ଦେଇନି କେତେ କିଛି କରେଇଦବନି ତତେ ହଇରାଣ କରୁଛି ତୋର ଆସି ଦେବୁ ନେଇ ଯାଇ ଅଜାଙ୍କୁ ପାଣି ଦେବୁ ଯା ଜମା ଛାଡ଼ିକି ଯିବନି ସେ ନିଜ ହଲ ଚଳୁଛି ହାତରେ ସେଥିପାଇଁ ବୋଉ ନେଲା
ଜଙ୍ଗଲ ହଉଛି ଯାଅ ଯାଅ ପଳା ପଳା ନା ନାଇଁ ଯଦି କିଛି ତମେ ଧରିକି ପଳେଇ ଆସିବୁ ଆମର 300 ଟଙ୍କା ଉଠିଯିବ ଜଲ୍ଦି ତାକୁ ନେଇ ଆସିବୁ ଯିବୁ ମାମୁଁ ଆଣ୍ଡ ଭଣଜା ଚାଲିଲେ ଖାଇବା ପାଇଁ ଖିଚୁଡ଼ି ଡାଲମା ଭାତ ଏଇଟା କଣ ବଗ କାହା ପାଇଁ ଆଣିଛ ମତେ ଦଉନ ଛାତକୁ ସେ ଯିବ ତାକୁ ପିଟ ପିଟ ସମସ୍ତେ ମିଶିକି ଶୋଉନି ଯିବ ବୋଲି ବୁଲିବାକୁ ଗଲା ଛାତକୁ ହଁ ବେଲୁମ ସେଇଠି ଅଛି ଯା ତୁ ବେପାର କରିବୁ ବେଲୁନ ବେପାର ବେଲୁନ ବେପାର କରିବୁ ତତେ କିଣିଦବ ବେଲୁନ ସେ ବେପାର କରିବୁ ବିକିବୁ ବାଏ ଆଇକି ବାଏ କହିକି ଯା ବାଏ କଣ ହଉଛି କୁଣ୍ଡେଇ ହଉଛି କି ଲୋ ଛାତିଟା କିନ୍ତୁ ଧରିକି ଯାଇଛି ବସ ସେ ସାର୍ଟଟା ଖୋଲିଦେ ସେଟା ଗୋଟେ ସୂତା କାଗଜଟା ଯଦି ସେଟା ଇଏ ସେଟା ଧରି ବଲେ ବଲେ ତୁ କହିଦେନି ଏଇ ଆଇଡିଆ ଟିକେ ବଲେ ବଲେ ଚଳଉଛୁ ଫେର ମତେ ଜାଣିଛୁ ନା କଣ ଏଇନା କହିବି ପୁଣି ଯାଇଥିବୁ ଗୋଟେ ଦେ ଆଉ ଗୋଟେ ଦବୁନୁ ଗିନି ନେଇ ଯା ଅଜା ପଳେଇଲେ ହେଇ ତାକୁ ଭାରି ଗଲୁ ପିଲା
जीवन है यार।